ମେଣ୍ଡାସ୍ଥିତ ମହର୍ଷି ବୁଧରାମ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ବିଶିଷ୍ଟ ଐତିହାସିକ ଲିପିତତ୍ତ୍ୱବିତ୍ ତଥା ଗବେଷକ ସ୍ୱର୍ଗତ ଡକ୍ଟର ସଦାନନ୍ଦ ଅଗ୍ରୱାଲଙ୍କ ପଞ୍ଚମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ସମ୍ବାଦ ଆମ ଓଡ଼ିଶା, ସଦାନନ୍ଦ ଅଗ୍ରୱାଲ ସ୍ମୃତି କମିଟି ଏବଂ ମହର୍ଷି ବୁଧରାମ ଡିଗ୍ରୀ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଏବଂ କଲେଜ କମିଟି ସଭାପତି ବାଲଗୋପାଳ ପଣ୍ଡାଙ୍କ ସଭାପତିତ୍ୱରେ ସାରସ୍ୱତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଡକ୍ଟର ସଦାନନ୍ଦ ଅଗ୍ରୱାଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ସୁଜିତ କୁମାର ପୃଷେଟ, ଯୁବ ରେଡକ୍ରସ ବଲାଙ୍ଗୀର ଜିଲ୍ଲା ରେଡକ୍ରସ ସୋସାଇଟି ପୃଷ୍ଠପୋଷକ ବିଷ୍ଣୁ ପ୍ରସାଦ କେଡିଆ, ବଲାଙ୍ଗୀର ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମେଳନ ମନୋଜ ଜେନ, ମହର୍ଷି ବୁଧରାମ ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟକ୍ଷ ଅରୁଣ କୁମାର ପାଢ଼ୀ, ପାଇକ ବାହାର ସରପଞ୍ଚ ଗଣନାଥ ସାହୁ, ମେଣ୍ଡା ସରପଞ୍ଚ ଲିଜାରାଣୀ ଦଣ୍ଡସେନା, ଅଧ୍ୟକ୍ଷ ସଚିତାନନ୍ଦ ରଥ, ଅଧ୍ୟାପକ ମଧୁମଙ୍ଗଲ ଖମାରୀ, ବିକାଶ ସାହୁ, ଉମାକାନ୍ତ ନାକ, ଅଧ୍ୟାପିକା ରୋଜି ମାହାଣା, ଧୀରେନ୍ଦ୍ର ଝାଙ୍କର, ସଞ୍ଜୀବ ପଣ୍ଡା ଏବଂ କର୍ମକର୍ତ୍ତା ବୃନ୍ଦ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ପ୍ରିୟବ୍ରତ ମହାକୁର ସଂଯୋଜନା କରିଥିବା ବେଳେ ସିଦ୍ଧାର୍ଥ ଅଗ୍ରୱାଲ ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଅଧ୍ୟାପକ ବିକାଶ ଝାଙ୍କର ଧନ୍ୟବାଦ ଅର୍ପଣ କରିଥିଲେ। ଅତିଥିମାନେ ସ୍ୱର୍ଗତ ଡକ୍ଟର ସଦାନନ୍ଦ ଅଗ୍ରୱାଲଙ୍କ ସ୍ମୃତିଚାରଣ ପୂର୍ବକ ତାଙ୍କର ସାହିତ୍ୟ ଇତିହାସରେ ଅବଦାନ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହୋଇଥିବା ରକ୍ତଦାନ ଶିବିରରେ ସର୍ବମୋଟ 33 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସୋନପୁର ରକ୍ତ ଭଣ୍ଡାରର ଡକ୍ଟର ବୃନ୍ଦାବନ ମେହେର, ଟେକ୍ନିସିଆନ ଜଗତ ଦରୱାନ, ସୁଭାଷ ଚନ୍ଦ୍ର ପଣ୍ଡା, ଯୁଧିଷ୍ଠିର ନାୟକ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ଦ୍ୱିତୀୟ କଥାଟା ସଦନ ବାବୁଙ୍କ ସାଙ୍ଗରେ ମୁଁ କହିବି ଯେ ଆଜି ଯେତେବେଳେ ଗୋଟେ ନିଜ ସମାଜ ନେଇ ଆମେ ସବୁ କଥା ଚିନ୍ତା କରୁଛୁଁ, ସମାଜର ସବୁବେଳେ ଉନ୍ନତି କଥା କରୁଛୁଁ, ସେମାନେ ହେଲେ ଜଣେ ଜଣେ ମହଜ୍ଜନ। ମହଜ୍ଜନ ଶବ୍ଦଟା ଆସିଛି ଏ ମାଟି ଗୋଟେ ଅନନ୍ୟ କବି ଥିଲେ, ସେ ହେଲେ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରଙ୍କର ଭାଷାରେ ସଦାନନ୍ଦ ଅଗ୍ରୱାଲଙ୍କୁ ଯଦି ଆମେ ଯଦି ବେଶୀ ସମ୍ମାନ ସହିତ ଆମେ ଜଣେ ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଶ୍ରଦ୍ଧା ଅର୍ପଣ କର୍ମା, ସେଟା ହେଲେ କବି ଗଙ୍ଗାଧର ମେହେରଙ୍କର ଭାଷାରେ। କବି ଗଙ୍ଗାଧର ମେହେର 1896 ମସିହା